ସାଙ୍ଗମାନେ ମୁଁ ଏଠିଆକୁ କାହିଁକି ମାରିଲି? ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଜି ଟିକେ ସକାଳୁ ସକାଳୁ ଠାକୁରଙ୍କ ପୂଜା ସାରି ପିଇଥିଲି ପ୍ରୋଟିନ୍ ଯେହେତୁ ଦେହ ପାଇଁ ବହୁତ ଭଲ, ଆପଣମାନେ ବି ପିଅନ୍ତୁ। ମୁଁ ଟିକେ ପିଉଥିଲି। ତାପରେ ଲଞ୍ଚରେ ଖାଉଥିଲି ଏଠି ଭାତ ଡାଲି ଶାଗ। ମୁଁ ଡାଇଟିଂରେ ଟିକେ ରହୁଛି, ସେଥିପାଇଁ ଟିକେ ଏଠି ଖାଉଥିଲି ଭେଜ୍। ତାପରୁ ମୁଁ ଏଠି ଟିକେ ନେଲ୍ ପାଲିସ୍ ଲଗାଉଥିଲି। ମୋ ଭଏସ୍ଟା ଟିକେ ଜୋର ହେଉନି, ଆପଣମାନେ ମ୍ୟାନେଜ୍ କରିବେ। ସନ୍ଧ୍ୟା ସମୟରେ ମୁଁ ଏଠି ଭଗବାନଙ୍କୁ ଟିକେ ସନ୍ଧ୍ୟା ଦେଇ ଏଠି ଦେଖନ୍ତୁ ମୁଁ ରାଗିକି କେମିତି ବସିଛି। ସେ ମୋର ସର୍ଟ ନେଇ ଯାଇଥିଲା, ମୁଁ ଜାଣିନଥିଲି, ଆକୁ ବି ପକାଇ ଦେଇଥିଲି। କ'ଣ ପାଇଁ ରାଗିଥିଲି? କାହିଁକି ନା ଏଇ କାରଣ ପାଇଁ ରାଗିଥିଲି, ଖାଇବି ବୋଲି ଟିକେ ନାନ୍ ତଡ଼କା। ତ ଖାଇସାରିଲା ପରେ ଟିକେ ମୋ ମନକୁ ଶାନ୍ତି ମିଳିଲା। ଏଠି ମୋ ସାଙ୍ଗରେ ବି ମୋ ଭାଇ ଭଉଣୀ ଖାଉଥିଲେ। ତାପରେ ଖାଇସାରିଲା ପରେ ଆଜିର ବ୍ଲଗ୍ ହିଁ ମୋର ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୁଡ୍ ନାଇଟ୍ ଅଲ୍। ଆମେ ଶୋଇବାକୁ ଯାଉଛୁ। ଜୟ ଜଗନ୍ନାଥ।